करू मो मुहरे तो बांध करू काकुटी ना मुझे भी नहीं काकुटी नहीं बाबू मुझे भी नहीं कुड़ी एक कुड़ी ଯମୁନା ସେଦିନ ତମେ ଦି ବଡ଼ ଗାଁ ମୁଣ୍ଡରେ ନାଁ ବଦଳେଇ ଆଜି ଏଭଳି ଗୋଟେ ସମସ୍ୟା ସୃଷ୍ଟି କରିଛ ଯୋଉଠି ମୋ ଡାଡ୍ ମୋ ମୁହଁକୁ ଚାହିଁଲେନି ଆଉ ତମ ମମି ମାନସିକ ଭାରସାମ୍ୟ ହରେଇ ବସିଛନ୍ତି ମୁଁ ବେଦି ପାଖରେ ଅପେକ୍ଷା କରିଛି ତମ ଦୁଇଙ୍କ ଭିତରେ ମୋତେ ବେଦିରେ ବସି କିଏ ବାହା ହବ ସେ ନିଷ୍ପତ୍ତି ତମର ଭୁଲ ତମର ସମାଧାନ ବି ତମର